কেবল কথারে মতি গায়ক রতন শুন দেই মন যেতেবেলে সভারে বলি ছিড়া হইল নাম মোর পচারি অছন্তি নামটা সভারে কহিবি বাছি বাছি দোল মারি মস্ত করে ময়ূর পুচ্ছ ଥିଲା ସୁଖାରେ ସେ ପ୍ରଭୁଙ୍କ ମସ୍ତକ ରୁହେ ଝିକି ଆଣିଲ ମୋର ହସ୍ତକୁ ପୁଣି ବଢ଼ାଇ ଦେଲ ଯୌବନମାଳି ମଧୁସୂଦନ ନାରାୟଣ ଶ୍ରୀବତ୍ସ ଲାଞ୍ଛନ ନା ରଙ୍ଗା ଚରଣ ବୋଲି କହୁଛନ୍ତି ସର୍ବଜନ ରଙ୍ଗା ଚରଣ କହିଲେ ନାରାୟଣ କାହିଁକି କିଏ କେଉଁ ସ୍ଥାନରେ ଦେଲା ନାମ ଏ ବିଷୟ ଗୋଟିକ ମତେ ଦିଅ ବୁଝାଇ ତାପରେ ପ୍ରଶ୍ନ ଉତ୍ତର କରିବା ଭାଇ ରଙ୍ଗାଚରଣ ବୋଲି ସମସ୍ତେ କହନ୍ତି ଶ୍ରୀବତ୍ସ ଲାଞ୍ଛନ ମଧୁସୂଦନ ହରି ପୁଣ୍ଡରୀକାକ୍ଷ ତମଦେଶର ଚିତ୍ରିତ ରଙ୍ଗାଚରଣ କାହିଁକି ହେଲେ ତାଙ୍କ ଚରଣ କାହିଁକି ରଙ୍ଗ ସେ ନାଁଟା କିଏ ଦେଲା ଆହେ ବିଦ୍ୱାନ ମଣ୍ଡଳୀ ଶୁଣ ଡେରି ଶ୍ରୁତି କାହିଁକି ରଙ୍ଗା ଚରଣ ବୋଲି କେ ନାମ ଦେଲାଟି ଯୋ ପତିତ ପାବନ ହେ ପ୍ରଭୁ ଜନାର୍ଦ୍ଦନ କାରନ୍ଦୀ ହତ ମଧ୍ୟରେ ପଶିଲେ ଯୋଡ଼ିନ ବାବା ମହାବଳିଆର ସେ ଅଟଇ କାଳି ତାହାକୁ ବାଟରେ ତ୍ରିରଙ୍ଗା ଚରଣ ଦେଲେ ଦୋଳି ଭଗବାନ କାଳିଅ ଥିଲା ତାର ବିଶ୍ୱ ଜଳାରେ ଦେଖଟି ଭଲା ଶୂନ୍ୟରେ ନ ଉଡ଼ି ପାରୁଥିଲେ ପକ୍ଷୀ ମାତ୍ର ତା ଉପରେ ନୃତ୍ୟ କଲେ କୋମଳ ଆଖି ସେ ବିଶ୍ୱ ଜଳା କାଳିର ଗଲା ଯେବେ ତା ଉପରେ ନୃତ୍ୟ କରେ ବୃନ୍ଦ ଭଳା ସହି ନ ପାରି ପ୍ରଭୁଙ୍କର ଭରତ ଭୟରେ ଶରଣ ପଶିଲା ସେ ନାଗ ସେଦିନ କାଳି କହୁଛି ଭାରି ହେ ପ୍ରଭୁ ମତେ ତୁମ୍ଭେ ତ ଦେଲ ଦଳି ଜାଣିନି ଭଗବାନ ମତେ ହୋଇଛ ଜନ୍ମ ହେଉ ତୁମ୍ଭ ପାଦରେ ପଶୁ ଅଛି ଶରଣ ଆଜ୍ଞା ଦେବତାରୀ ନାଗ ତାଙ୍କର ନାମ ଗୋଟି ରଙ୍ଗା ଚରଣ ବୋଲି ଦେଖ ସେ କାଳି ସତେ କହିଲେ କି ଭାଇ ପାଇବ ତୁମ୍ଭ ମନ କାଳିକୁ ଧରିଲେ କୃଷ୍ଣ ଭଗବାନ ବିଶ୍ୱଜଳରେ ବାକ ରଙ୍ଗ ବର୍ଣ୍ଣ ହେଲା ବିଶ୍ୱଜଳରେ ତାଙ୍କ ବାକ ରଙ୍ଗ ବର୍ଣ୍ଣ ତେଣୁ କରି କହିଲେ ଶ୍ରୀରଙ୍ଗା ଚରଣ ଭାଇରେ ବତାରୁ ବତାରୁ ଦେଲ ବୁଝାଇ ଧନ୍ୟ ଧନ୍ୟ ମୋ ପିଲା ଭାଇ ଏତେ ଧନ୍ୟ ପାଇବା ପାଇଁ ଯୋଗ୍ୟ ନାହିଁ ମୋର ମାତ୍ର ଅଛନ୍ତି ଭୀଷ୍ମ ପ୍ରାୟ ଯେ ଗୁରୁ ଭୟର ସେ ସିନା ଧନ୍ୟ ଯୋଗ୍ୟତା ଅଟନ୍ତି ଆମ୍ଭେ ଏବେ ପିଲା ଲୋକ ତ ଶିଖୁଛନ୍ତି ନାୟକ ମନ ହେ କରିବ ଆଲୋଚନ ଯେବେ ସଭା ମଧ୍ୟରେ ଗଲି ଛିଡ଼ା ହୋଇଲ ହୋଇଥିଲି ପୁଣି ଆଗରୁ ବଡ଼ ଯେତିକିରେ ସେତିକିରେ ରହିଗଲି ଦୂର ତୁମେ ତ ମୋ ପଛରେ ହେଲ ଧର୍ମ ଉପରକୁ ଗତି କରିଲ ଯେ ଅବହରଣ ତେଣୁକରି ତୁମ ସାଥିରେ ଆଜି ଲାଗିବି ଯେମିତି ତମ ପାଖରେ ଲାଗିବାକୁ ମୋର ଗୋଳ ନାହିଁ ପଇସା ହେଇଗଲେ ତମର ଛାଞ୍ଚ ତୁମ ସମାନ ସାଙ୍ଗରେ ଆଜି ଲାଗିବି ଯେ ମୁହିଁ ମୁଁ ହେଲେ ଭିଡ଼ିଓ ଭିଡ଼ିଓ ଜିତିଲେ ଜିତିବି ହାରିଲେ ଜିତିବି କାହିଁକି ନା ଛୋଟା ହୋଇଛି ଆଜି ଲୋକେ କହିବେ ପାଉନି ସାଥେ କୌରବୀରେ ଯୁଦ୍ଧ ଲାଗିଲା ଦେଶରେ ପାଉନି ତାକୁ ହେଲା ଗଡ଼ାଇ ଚାଇନା ଲୋକ ମାନେ କହିବେ
ତାଙ୍କ ଛୋଟା ଗୋରୁଟା ବାହୁରିଟାକୁ ମୋଡ଼ି ମାରି ପକାଇଦେଲା ଭାଇ ଯଦି ନାଚିବ ଜିତିଲେ ଜିତିଲି ମୁଁ ହାରିଲେ ଜିତିଲି ଗାଈ ଗର କଣ କହିବ ଖୋଲି ଖୋଲି ଭାଇ ଯଦି ଲାଗିବ ପୁଣି ବ୍ରାହ୍ମଣ ସଙ୍ଗରେ ହାରିଲେ ଜିତିଲେ ନାମ ହୋଇବ ସଭାରେ ସେଥିପାଇଁ ଆସିଅଛି ରେ ପିଲା ଭାଇ ତୁ ତା କଲେ ରାଗ କେବେ ପଡ଼ିବ ନାହିଁ ଭାଇ ହେ ଗାଇବାର ବେଳେ କହିବାର ବେଳେ କେତେ କଥା ଭୁଲ ହୋଇଯିବ ଏହି ସଭାରେ ବହି ଧରି ପଢିଲେ ଦେଖ ଭୁଲ ହେଉଛି ଆଚ୍ଛା ଗାଇଲା ବେଳେ ତ ଧରା ନାହିଁ କିଛି ପଚାର ପଚାର ମୋର ବଡ଼ ଭାଇ ଗାଈ ମନ ହୁଏ ଶୁଣନ୍ତୁ ମନ ଦେଇ ବାପା ପୁଅକୁ ତମ ଜନ୍ମ କରୁଅଛ ବାପା ପୁଅକୁ ଜନ୍ମ କରୁଅଛ ପୁଅ ବହୁ ଦିନ ତାର ବାପାକୁ ଜନ୍ମ କରିଲା କହି କାଢିବ କି କଣ କନା ତମେ ଭାଗ ପଣା ପିଇକି ଆଇଛ ନା ମତେ ବେଇବାକୁ ଚେଷ୍ଟା କରୁଛ ବୋଇଲେ ଆଜ୍ଞା ଗଞ୍ଜେଇ ପଣା ଯିଏ ପିଇଥିବ ତାକୁ ଯୋଡ଼ ଯୋଡ଼ ଲୋକ ଦିଅ ତିନି ତିନିଟା ରୋଡ ଦିଅ ଚାରି ଚାରିଟା ଗାଡି ଦିଅ କାହାକୁ ହେଲେ ବାଡି ହବ ହେଲେ ଆମର ବଡ ଭାଇନା କହୁଛନ୍ତି ବାପା ସିନା ପୁଅକୁ ଜନ୍ମ କରାଉଛି ସିଏ କରୁନି ମା ଦ୍ୱାରା କରୁଛି କିନ୍ତୁ ତମେ ଯୋଉ ପଚାରୁଛ ମୁଁ ଏବେ ତମକୁ ପଚାରୁଛି ତମେ କହିଲ ରାଗ ପଡ଼ିବନି ରାଗ କାହିଁ ପଡିବ ଆମକୁ କିଏ ଜନ୍ମ କଲା ମତେ ମୋ ମା ଜନ୍ମ କଲା ମା ମା ନା କେମିତି ଆଉ କିଏ ଜନ୍ମ କଲା ଆଜ୍ଞା ମା ଜନ୍ମ କରିଛି ନା ବୋପା ଜନ୍ମ କରିଛି ଯେତେବେଳେ ଆପଣ ମାନେ ଦେଖିଥିବେ ତା ଉପା ସୁରଥରେ ଥିବ ମା ଜନ୍ମ କରୁଛି ହେଲେ ମା ଟା ଘରେ ଥିବ କି ମେଡିକାଲ ରେ ଥିବ କୋଉଠି ହେଲେ ମା କା ଜନ୍ମ କରୁଛି ନା ବୋପା କି ନାଇଁ କେମିତି ତମେ ଜାଣିନ ବିଲ ଲୋକ ସେଇଟା ପରା ଶୁଣ ଫାଷ୍ଟରେ ବାପା ଜନ୍ମ କଲେ ବାପା ଜନ୍ମ କରିକି ମା କୁ ଦବ କେମିତି ହଉଛି କି ଆଜ୍ଞା ଧରିବ ସେ ଜନ୍ମ କରିବ ଧରିବ ବାପା ଜନ୍ମ କଲେ ହେଲା କାହିଁକି ନା ଆଜ୍ଞା ମାତା ପିତା ବେନିକାର ରତି ହେବା କାଳେ ବ୍ରହ୍ମ ଯାଇ ବିଶ୍ରମିବ ମାତାର ଗର୍ଭରେ ଅନେକ କଷ୍ଟ ସହିଣ ଗର୍ଭେ ଧରେ ମାତ ପଞ୍ଚମେ ନବମେ ଏକା ଦଶେ ପୁତ୍ର ଜାତ ଶୁଭ କାଳେ ଯେବେ ବ୍ରହ୍ମ ଦେଇଥାଏ ପିତା ଅକାଳେ ନ ଚାहे କେବେ ସମନ ଦେବତା ଅଶୁଭ କାଳରେ ଯେବେ ବୀଜ ଥିବ ଦେଇ ସେ ପୁତ୍ର ଜନ୍ମ ହେଲେ ଅଳପାଇ ହୁଏ ପଞ୍ଚମୀ ନବମୀ ସପ୍ତମୀ ଏ ତିନି ତିଥି ଏତେ ବୀଜ ଦେଲେ ଦେଖ ଦରିଦ୍ର ହୁଅନ୍ତି ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି ଏତେ ବ୍ରହ୍ମ ଦେଲେ ଅନ୍ଧ ଛୋଟା ପୂଜା ହୁଅନ୍ତି ପ୍ରାଣୀ ନିଜେ ଦୋଷ କରି ପରକୁ ଦିଅନ୍ତି ଦୋଷ ମୋ କପାଳେ ଲେଖିଲା ବୋଲି ବିଧାତା ପୁରୁଷ ଭାଇ ମୁଁ ଭୁଲ କରିଦେଲି ତମେ ଠିକ କହିଲ ଭୁଲ କରିଦେଇଛି କଣଟା କଣ ଭୁଲ କରିଲି ବୋଲେ ପଚାଶ ଦିଟା ପ୍ରଶ୍ନ ପଚାରିଲି ଦିଟା ବୋଲେ ଗୋଟେ ତ ନା ଦିଟା ଦିଟା ଜିତିଲେ ଜିତିଲି ମୁଁ ହାରିଲେ ଜିତିଲି ହଁ ଜିତିଲେ ଜିତିଲି ମୁଁ ହାରିଲେ ଜିତିଲି ହଁ ଏ ବିଷୟଟାକୁ ଗାୟକ କହିବ ଖୋଲି ଖୋଲି ଓ ଦିଟା ପ୍ରଶ୍ନ ହେଇଛି ନରୀ ସଭା ମତେ ପଚାରିଲି ହେ ଗାୟକ ସତେ ସଭା ମତେ ପଚାରିଲି ଗୋଟେ ପ୍ରଶ୍ନ କଣ କହିଲ ବାପା ଜିତିଲେ ଜିତିଲି ହାରିଲେ ଜିତିଲି ଏଇଟା ଗୋଟେ ପ୍ରଶ୍ନ ଆଉ ଗୋଟେ ଏଟା ଦେଖିଆ ହେଲେ ଆଜ୍ଞା କୋଉ ସ୍ଥାନେ କିଏ ପୁଣି ଜିତିଲେ ଜିତିଲା ହାରିଲେ ମଧ୍ୟ ତାର ଜିତା ହୋଇଗଲା ଆଚ୍ଛା ହେ ଭାଇ ଶୁଣ ଦେଇ କରି ମନ ହେ ଭାଇ ଶୁଣ ଦେଇ କରି ମନ କହୁଛି ବୁଝାଇ ଭାରତ ପୁରାଣ ଦୁର୍ଯ୍ୟୋଧନ ଯୁଧିଷ୍ଠିର ଖେଳିବେ ବସି ବସା ଶକୁନି ମାମୁଁ ଯେ ବଢାଇଛି ନିଶା କପଟ କଲା ରହି ଶକୁନି ମାମୁଁ କହି କପଟେ ପୋଷା ଖେଳ ଦେଖ ଦେଲା ଲଗାଇ ବାପା ଋଣ ସୁଝିବାକୁ ମାତୁଳ ଶକୁନି ବୋଇଲା ଭଣଜା ବଂଶକୁ କରାଇ ବିହାନି हे बाबू सुनो देरी श्रवण जहादान युधिष्ठिर देवे कहिन दुर्योधन को शकुनी कहि भय न कर रे भणजा अछि मुई जिताइबि तोते सर्वहरा पांडव माने होइबे कराई गरीब पकाइबि मन हारिबे
ସେମାନେ ଜୀବନ ଠିକ ଆଜ୍ଞା ଯୁଧିଷ୍ଠିର ଜିତିଲେ ହେଲେ ଶଙ୍କୁନି ହରେଇ ଦଉଛି କାହିଁକି ନା ପୂର୍ବରୁ ଗାନ୍ଧାର ସଭା ଥିଲା ତାଙ୍କୁ କହି ବାପ ଧନରେ ଶୁଣ ମନ କର୍ମ ଦେଇ ଆଚ୍ଛା ଚଲାର ଦୁର୍ଯ୍ୟୋଧନ ବାମର କଳାକୁଟ ମାରିବ ବୋଲି ଆମ୍ଭଙ୍କୁ ପଥର ଘରେ ତ ଏଣୁ ନିଶ୍ଚୟ ପିଣ୍ଡରୁ ଆମ୍ଭ ପ୍ରାଣ ଯିବ ଗୋଟିଏ କଥା ଶ୍ରବଣେ ରଖିଥିବୁ ଭାବ ଆଚ୍ଛା। ଯେତେବେଳେ ହଇରେ ମୋର ଭୈବ ମରଣ ଏ କଚିହାର ଯାକ ରଖିଥିବୁ ଶୁଣ ପୂର୍ବେ ଗଙ୍ଗା ଦେବୀ ଠାରୁ ପାଇଥିଲି ବର ଜିତିବି ଖେଳରେ କେହି ସଂସାର ଭିତର ଆଚ୍ଛା। ପାରିବେ ପରାସ୍ତ କରି ତହୁ ମତେ ଏ କଥା ଗୋଟିକ ଧନ ରଖିଥିବୁ ଚିନ୍ତେ ଏଣୁ କରି ଶଙ୍କୁନି ସେ କଥା ଜାଣିଥିଲା ଯୁଧିଷ୍ଠି ଜିତିଲେ ମଧ୍ୟ ତାହାକୁ ହରାଇଲା ଗାୟକ ମନ ମରେ ଶୁଣିବା ମନରେ ଯାହା କହିବ ସହା ମଧ୍ୟରେ ରହି ତୁମର ବିଷୟ